ବଢ଼ାଇଲାଣି କୃତ୍ରିମ କରୋନା ଭାଇରସ୍। କୃତ୍ରିମ ଭାଇରସ୍ ଆହୁରି ଘାତକ, ଏହାର ମୃତ୍ୟୁହାର 80%। ଏବେ ବି କମିନି କରୋନା କହର, ବାହାରକୁ ବାହାରିଲେ ଏବେ ବି ମନରେ ଭୟର ବାତାବରଣ ସୃଷ୍ଟି ହେଉଛି କି କାଳେ କରୋନା ବ୍ୟାପିଯିବ କି। ବିପଦ ଥମିନଥିବା ବେଳେ ପୁଣି ଏକ ବିପଦ ମାଡ଼ି ଆସୁଛି ଯାହାକୁ ନେଇ ଚିନ୍ତାରେ ଲୋକେ। କିନ୍ତୁ ଏଭଳି ପରିସ୍ଥିତିରେ ଚିନ୍ତା ବଢ଼ାଇଲାଣି କୃତ୍ରିମ କରୋନା ଭାଇରସ୍। ଆମେରିକାର ବୋଷ୍ଟନ୍ ୟୁନିଭର୍ସିଟିର ଲାବୋରେଟୋରୀରେ ବୈଜ୍ଞାନିକମାନେ କରୋନାର ମାରାତ୍ମକ ଷ୍ଟ୍ରେନ୍ ତିଆରି କରିଛନ୍ତି। ଲ୍ୟାବ୍ ପକ୍ଷରୁ କୃତ୍ରିମ ଉପାୟରେ ଏମିତି ଏକ କୋଭିଡ୍-19 ଭାଇରସ୍ ତିଆରି କରାଯାଇଛି ଯାହା କରୋନାର ସବୁ ପ୍ରଜାତି ତଥା ଭ୍ୟାରିଏଣ୍ଟଠାରୁ ବି ଅଧିକ ଘାତକ। ପୂର୍ବରୁ ଚାଇନାର ଉହାନ୍ ଲ୍ୟାବ୍ରୁ କରୋନା ଭାଇରସ୍ ସୃଷ୍ଟି ହୋଇଥିଲା ବୋଲି ରିପୋର୍ଟ ଆସିଥିଲା। ସାରା ବିଶ୍ୱ କରୋନାରେ ଭୟଙ୍କର କ୍ଷତି ସହିଲା। ଏବେ ଆମେରିକାର ବୋଷ୍ଟନ୍ ବିଶ୍ୱବିଦ୍ୟାଳୟ ଲ୍ୟାବ୍ରେ ତିଆରି ହୋଇଥିବା କୃତ୍ରିମ କରୋନା ଭାଇରସ୍ ଯଦି ପଦାକୁ ଆସିଯାଏ ତାହେଲେ ସାରା ବିଶ୍ୱରେ ପୁଣି ହାହାକାର ପରିସ୍ଥିତି ସୃଷ୍ଟି ହେବ ବୋଲି ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ଏହି କୃତ୍ରିମ କରୋନା ଭାଇରସ୍ ପ୍ରସ୍ତୁତି ସମୟରେ ଚାଇନାର ଉହାନ୍ ଲ୍ୟାବ୍ରୁ ଲିକ୍ ହୋଇଥିବା କୋଭିଡ୍-19 ଓମିକ୍ରନ୍ ଭାରିଏଣ୍ଟ ସହ ମେଳ କରାଯାଇଥିଲା। ପରୀକ୍ଷାରୁ ଜଣାପଡ଼ିଛି ଯେ କୃତ୍ରିମ ଭାଇରସ୍ ଉକ୍ତ ଭାରିଏଣ୍ଟଠାରୁ ଆହୁରି ଘାତକ, ଏହାର ମୃତ୍ୟୁହାର 80% ବୋଲି କୁହାଯାଉଛି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ବିଶ୍ୱବ୍ୟାପୀ ଏଭଳି ଆତଙ୍କ ପ୍ରକାଶ ପାଇବା ପରେ ଆମେରିକା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଦନ୍ତ ଆରମ୍ଭ କରିଛି। ସେହିପରି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ମଧ୍ୟ ଛାନ୍ଭିନ୍ କରୁଛି। ତେବେ ଏହା କୋଭିଡ୍-19 ଅସଲି ଷ୍ଟ୍ରେନ୍ ଭଳି ବ୍ୟାପୁଛି ନା ନାହିଁ ତା ଉପରେ ବୈଜ୍ଞାନିକମାନେ ଏଯାଏଁ ପରୀକ୍ଷା କରିନାହାନ୍ତି। ବୋଷ୍ଟନ୍ ୟୁନିଭର୍ସିଟି ପକ୍ଷରୁ କୁହାଯାଇଛି ବୈଜ୍ଞାନିକଙ୍କୁ ନେଇ ଗଠିତ ଇନଷ୍ଟିଚ୍ୟୁସନାଲ୍ ବାୟୋସେଫ୍ଟି କମିଟି ଏହି ରିସର୍ଚ୍ଚର ସମୀକ୍ଷା କରିବା ସହ ମଞ୍ଜୁରୀ ଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।